प्लेसमेंट देखो आज 2020 वर्ष 2020 मसीह पहुंचे जो भारत बर्ष में पाखापाखि 60-65% लोक युवक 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 युवती अच्छा तेणु युवक युवती मानक निजुक्ति दरकार से रोजगार दरकार किंतु केन्द्र बीजेपी सरकार आज NRCCA को नहीं राजनीति करुच्ची धार्मिक भावना को नहीं राजनीति करुच्ची किंतु आज गोटे युवक युवती कौन चाहे सी रोजगार चाहे रोजगार ही तार पंथा आउ ओडिशा जो विजु जनता दल बीजेडी सरकार 19 वर्ष पाखापाखि 20 वर्ष होगा से सरकार अच्छी किंतु आज ओडिशा राज्य बेकारी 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 हिसाब से आज 1 नंबर में अच्छी तेणु आम भारतीय युवक कांग्रेस द्वारा आम आज गोटे स्लोगान बाहर करूँ आम NRC को रिजेक्ट करके NRU दरकार NRU मीन्स नेशनल रजिस्टर ऑन एम्प्लॉयमेंट तेणु आज आमको NRC दरकार ना आमको NRU दरकार से आम एक टोल फ्री नंबर गोटे उन्मोचन करूँ जो थे आम ओडिशा प्रति आसेम्बली प्रति डिस्ट्रिक्ट प्रति विधानसभा पहुंची युवक युवती मानक नवेदन करूँ कि आप टोल फ्री माध्यम टोल फ्री नंबर मध्यम गोटे मिस्ड कर दिंतु और बेरोजगारी आवाज उठाँ आमको आज NRC दरकार ना आमको आज CA दरकार ना जातीय नागरिकता आमको कौन पाई दरकार आम देश बचीचु देश देश जन्म नहीं आम पितृपुरुष आम देश में अच्छु कि आमको आज आप आसपे NRC दरकार आमको एम्प्लयमेंट दरकार आम रोजगार रोजगारक्षम हम दरकार तेणु आम आज NRC को लेकर एक NRU गोटे नुआ कार्यक्रम आपको हाथ को लेकिन भारतीय युव कांग्रेस अध्यक्ष श्रीनिवास जी को नेतृत्व में आम NRU को प्रति पंचायत प्रति बूथ को नहीं पहुंचे ଦେଖନ୍ତୁ ଆଜି ଭାରତ ବର୍ଷରେ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ଦରକାର ତେଣୁ ଆମେ NRC ନୁହେଁ ଆମେ NRU ଦରକାର ଆଜିର ଆମର ପ୍ରେସ୍ ବାର୍ତ୍ତାର କାର୍ଯ୍ୟକ୍ରମ ଏଇଥିପାଇଁ କି ଆମେ NRC ନୁହେଁ ଆମକୁ NRU ଚାହିଏ ତ NRU ଆମର ଦରକାର NRC ନୁହେଁ ଭାରତର କେନ୍ଦ୍ରର ସରକାର ବିଜେପି ସରକାର NRC କୁ ନେଇ ରାଜନୀତି ନ କରୁ ଭାରତର ଯୁବକ ଯୁବତୀ ମାନଙ୍କ ପାଇଁ ଟିକେ ଚେଷ୍ଟା କରୁ ଯୁବକ ଯୁବତୀ ମାନେ କେମିତି ନିଯୁକ୍ତି ପାଇବେ ଆଜି 45 ବର୍ଷ ଭିତରେ ଭାରତବର୍ଷ ସବୁଠାରୁ ଅଧିକ ବେରୋଜଗାରୀ ଅଛନ୍ତି କ'ଣ ପାଇଁ ଅଛନ୍ତି ସେଥିପାଇଁ ଆମକୁ ପ୍ରତ୍ୟେକ ମୁଦ୍ଦାରୁ ହଟାଇବା ପାଇଁ CAA NRC କୁ ନେଇ ରାଜନୀତି କରାଯାଉଛି ତେଣୁ ଆମେମାନେ ଚାହୁଁ ଏମ୍ପ୍ଲୟମେଣ୍ଟ ଦରକାର ଭାରତର ଆଜି 60-65% ଯୁବକ ଯୁବତୀ ମାନେ ଅଛନ୍ତି ତେଣୁ 60 ଯଦି ଆଜି ଫାଇନାନ୍ସିଆଲ ଆମେ ଆଜି ଯେଉଁ ଲୋକକୁ ଯାଇଛେ ସେଥିପାଇଁ କେବଳ ଏହି ବେରୋଜଗାରୀ ହିଁ ଦାୟୀ ତେଣୁ ଆମେ ବେରୋଜଗାରୀକୁ ଏକ ପ୍ରମୁଖ ମୁଦ୍ଦା କରିବୁ ପ୍ରତି ଆସେମ୍ବ୍ଲି ପ୍ରତି ଡିଷ୍ଟ୍ରିକ୍ଟ ପ୍ରତି ପଞ୍ଚାୟତ ସ୍ତରକୁ ଯାଇକରି ଆମେ NRU କୁ ନେଇ ଲୋକଙ୍କୁ ସଚେତନ କରିବୁ ଯୁବକ ଯୁବତୀମାନଙ୍କୁ ନିବେଦନ କରିବୁ କି ଆପଣ NRC କୁ ରିଜେକ୍ଟ କରି NRU କୁ ଆପଣନ୍ତୁ ଏବଂ କେନ୍ଦ୍ରର ବିଜେପି ସରକାରଙ୍କୁ ଏତିକି କହିବୁ ଆମକୁ ଧର୍ମକୁ ନେଇ ରାଜନୀତି ବନ୍ଦ କରାଯାଉ NRC କୁ ବନ୍ଦ କରିକି ଆମକୁ କେମିତି ଏମ୍ପ୍ଲୟମେଣ୍ଟ ଦେବେ କେମିତି ରୋଜଗାର ଦେବେ ଆମ ପରିବାର କେମିତି ଚଳିବ ଆମ ଭାରତ ବର୍ଷ କେମିତି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ ତେଣୁ ୱି ରିଜେକ୍ଟ NRC ଆଉ ୱି ୱାଣ୍ଟ NRU କିଛି ନାହିଁ ଯୁବକ ଯୁବତୀ ମାନେ 45 ବର୍ଷ ଭିତରେ ଅଧିକ ବେରୋଜଗାରୀ ହେଲାଣି କିନ୍ତୁ ଦୁର୍ଭାଗ୍ୟବଶତଃ କେନ୍ଦ୍ରରେ କାଲି ଆଜି ସବୁଠାରୁ ହାଇଏଷ୍ଟ ଟାଇମ୍ର ବଜେଟ୍ ଦିଆଗଲା କିନ୍ତୁ ତା ଦେହରେ ଆମ ଯୁବକ ଯୁବତୀମାନଙ୍କ ପାଇଁ କିଛି ପ୍ରାଧାନ୍ୟ ନାହିଁ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ତା ପାଇଁ କିଛି ନାହିଁ ପ୍ରଶିକ୍ଷଣ କେମିତି ପାଇବେ ତା ପାଇଁ ନାହିଁ ତେଣୁ ଆମେମାନେ ଚାହୁଁ କେମିତି ଏମ୍ପ୍ଲୟମେଣ୍ଟ ଦରକାର ଭାରତରେ ସବୁଠାରୁ ବଡ଼ ମୁଦ୍ଦା ଏମ୍ପ୍ଲୟମେଣ୍ଟ
ତାପରେ ରହିବ ଫାଇନାନ୍ସିଆଲ କ୍ରାଇସିସ ଉପରେ, ତେଣୁ ଫାଇନାନ୍ସିଆଲ ଏବଂ ଷ୍ଟ୍ରଙ୍ଗ ହେବା ପରେ ଗୋଟେ ଲୋକ ରୋଜଗାର କରିବା ଦରକାର, ଗୋଟେ 3,000-5,000 ଲୋକ ଗୋଟେ ଯୁବକ ଯୁବତୀ ବି ନିଯୁକ୍ତି ପାଇବେ ସେ ବି ରୋଜଗାର ନୁହେଁ, ତେଣୁ ଆମକୁ ମିନିମମ 10,000-15,000 ତ ଦରକାର ଜଣେ ରୋଜଗାରକ୍ଷମ ହେବା ପାଇଁ। ତେଣୁ ମୁଁ ଚାହୁଁଛି ଭାରତୀୟ ଜାତୀୟ କଂଗ୍ରେସର ଯୁବ କଂଗ୍ରେସର ଅଧ୍ୟକ୍ଷ ଶ୍ରୀ ଶ୍ରୀନିବାସ ଜୀଙ୍କ ନେତୃତ୍ୱରେ ଆମେ ବେରୋଜଗାରୀକୁ ଏକ ପ୍ରମୁଖ ମୁଦ୍ଦା କରିବୁ ଏବଂ ମୋଦି ସରକାରକୁ ଘେରିବାକୁ ଚେଷ୍ଟା କରିବୁ।